ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫାଇନାଲି ସାଙ୍ଗମାନଙ୍କ ସହିତ ମୁଁ ଯାଇଥିଲି ବୁଲିବା ପାଇଁ କଟକର ଐତିହାସିକ ବାଲିଯାତ୍ରା। ବାରବାଟୀ ଷ୍ଟାଡ଼ିୟମ୍ ପଟେ ଆମେ ଏଣ୍ଟ୍ରି କରିଥିଲୁ ଏବଂ ଏଣ୍ଟ୍ରି କଲା ପରେ ଏଇ ମେନ୍ ଗେଟ୍ ପଟେ ହିଁ ଆମେ ପଡ଼ିଆ ଭିତରକୁ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ, ଲାଇଟିଂରେ କେତେ ଲାଗୁଛି ଆକର୍ଷଣୀୟ ଏଇ ଗେଟ୍ଟି। ଲୋକଙ୍କର ଗହଳି ବେଶ ଖଚାଖଚ ଥିଲା ଏବଂ ଆମେ ପଡ଼ିଆ ଭିତରକୁ ଏଣ୍ଟ୍ରି କଲା ପରେ ବିଭିନ୍ନ ଜାଗା ମଧ୍ୟ ବୁଲି ଷ୍ଟଲ୍ ଦେଖିଥିଲୁ। ତାପରେ ଆମ ନଜରରେ ପଡ଼ିଥିଲା ଦୋଳିଟି। ଦେଖନ୍ତୁ, ଏଇ ଯେଉଁ ଦୋଳିଟି ଅଛି, କେତେ ସୁନ୍ଦର ଲାଗୁଛି ଏବଂ କେତେ ଡେଞ୍ଜର ବି ଲାଗୁଛି। ତାକୁ ଦେଖିକି ହିଁ ମୁଣ୍ଡ ବୁଲାଉଥିଲା। ବସିବା ପାଇଁ ଆମେ ସାହସ କଲୁନି। ଏମିତିରେ ଆମ ପାଖରେ ଟାଇମ୍ ନଥିଲା, କାରଣ ଆମେ ଜଲ୍ଦି ଘରକୁ ଫେରିବାର ବି ଥିଲା। ଏବଂ ତାପରେ ଆମେ ଗୋଟେ ଷ୍ଟଲ୍ ଭିତରେ ପଶିଥିଲୁ, ଯେଉଁଠି ଓଡ଼ିଶାର କଳା ଏବଂ ଐତିହ୍ୟ ସବୁ ଦେଖାଯାଇଥିଲା। ତାହା ମଧ୍ୟ ବେଶ ଆକର୍ଷଣୀୟ ଥିଲା। ତ ଏଠି କିଛି ସମୟ ବିତେଇଲା ପରେ, ଫଟୋ ଉଠିଲା ପରେ ଆମେ ବଢ଼ିଥିଲୁ ଆଗକୁ। ବାଟରେ ଦେଖିଲୁ ଛୋଟ ଡାଇନେସର, ଯାହା ପିଲାମାନଙ୍କ ପାଇଁ ବେଶ ଆକର୍ଷଣୀୟ ଥିଲା। ଫାଇନାଲି ଆମେ ଏଣ୍ଟ୍ରି କରିଥିଲୁ କଟକ ଇନ୍ କଟକ, ଯାହା ବାଲିଯାତ୍ରାର ସବୁଠୁ ବେଷ୍ଟ କନସେପ୍ଟ ଥିଲା। ଏବଂ ଏଥିରେ ଆପଣ ପୁରୁଣା ଓଡ଼ିଆ ସିନେମାର ଐତିହ୍ୟକୁ ଦେଖିବାକୁ ପାଇବେ, ଆମ ପୁରୁଣା ଓଡ଼ିଆ କଳାକାରମାନଙ୍କୁ ମଧ୍ୟ, ଯାହା ବେଶ ଆକର୍ଷଣୀୟ ହୋଇଥିଲା। ଲୋକମାନଙ୍କର ବେଶ ପସନ୍ଦ ମଧ୍ୟ ହୋଇଥିଲା ଏଠାରେ ଥିବା ଲାଇଟିଂ ଡିଜାଇନ୍ ଏବଂ ଅନ୍ୟ ସବୁ କିଛି। ଲୋକମାନେ ମଧ୍ୟ ବେଶ ଏନ୍ଜୟ କରୁଥିଲେ। ଆମେ ମଧ୍ୟ ଉପଭୋଗ କଲୁ, ଫଟୋ ଉଠେଇଲୁ ଏବଂ ଦେଖିଲୁ ଆମ ପୁରୁଣା ଓଡ଼ିଆ ସିନେମାର କିଛି ସଂସ୍କୃତି, କିଛି ସ୍ମୃତି। ଏବଂ ସେଇ କଟକ ଇନ୍ କଟକ ଭିତରେ ମଧ୍ୟ ଦେଖିଲୁ ଆମେ ଯେ ପୁରୁଣା ଓଡ଼ିଆ ସିନେମାର ସ୍କ୍ରିନ୍ ପ୍ଲେ ଚାଲିଥିଲା, ଯାହା ଦେଖି ବହୁତ ଖୁସି ଲାଗିଲା। ଆମେ ତାକୁ ଉପଭୋଗ କଲୁ ଏବଂ ପୁଣି ଆଗକୁ ବଢ଼ିଲୁ। ତେବେ ଏମିତି ବାଲିଯାତ୍ରା ବୁଲିବା ବୁଲିବା ଭିତରେ ଆମେ ଦେଖିଲୁ ହାଇକୋର୍ଟ ସମ୍ମୁଖ ଗୋଟେ ଗେଟ୍ ଏବଂ ଷ୍ଟଲ୍, ଯାହା ମଧ୍ୟ ବେଶ ଆକର୍ଷଣୀୟ ଥିଲା। ଲୋକମାନଙ୍କର ବେଶ ଗହଳି ମଧ୍ୟ ଏଠାରେ ଜମିଥିଲା। ତେବେ ବାଲିଯାତ୍ରାରେ ବିଭିନ୍ନ ଖିଆପିଆ ମଧ୍ୟ ହେଲା, କିନ୍ତୁ ସବୁ ଜିନିଷକୁ ଦେଖିବା ଭିଡ଼ିଓରେ ସମ୍ଭବ ହେବ ନାହିଁ। ତେଣୁ ଆମେ ପୁଣି ଫେରି ଆସିଲୁ ମେନ୍ ଗେଟ୍ ପାଖକୁ, ଯେଉଁଠାରେ ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଆମେ ସାଙ୍ଗମାନେ ମିଶି ସେ ମେଲୋଡ଼ି ନାଇଟ୍କୁ ଦେଖିଲୁ ଏବଂ ବେଶ ଏନ୍ଜୟ କଲୁ। ହଜାର ହଜାର ଲୋକଙ୍କ ଭିତରେ ଆମର ମଧ୍ୟ ପାଦ ନାଚି ଉଠିଲା ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ। ତେଣୁ ଆମେ ସାଙ୍ଗମାନେ ଟିକିଏ ନାଚକୁଦ ମଧ୍ୟ ସେଠି କରିଦେଲୁ ଏବଂ ଯାହା ଆମକୁ ବେଶ ଖୁସି ଲାଗିଲା ଏବଂ ବେଶ ବିନ୍ଦାସ ମଧ୍ୟ ଏନ୍ଜୟ କଲୁ। ଏବଂ ସବୁ କାମ ସାରି, ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଏନ୍ଜୟ କରି ଆମେ ଆମ ନିଜ ବାଟରେ ପୁଣି ଘରକୁ ଫେରିଲୁ ସାଙ୍ଗମାନଙ୍କ ସହିତ। ତେବେ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଆପଣମାନେ ଏ ବର୍ଷ ବାଲିଯାତ୍ରା ବୁଲିଛନ୍ତି କି ନାହିଁ। ଯଦି ବୁଲିଛନ୍ତି, ତାହେଲେ ଆପଣ କେମିତି ଏନ୍ଜୟ କରିଛନ୍ତି? ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ମୋତେ ସପୋର୍ଟ, ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଯଦି କିଛି ତ୍ରୁଟି ଥାଏ, ତାହେଲେ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।